ओं नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। हे दिव्य आत्मन, दिव्य बाणी ये दिव्य अगणा रे आज एमित एक विषय जो विषय समस्त ग्रहणीय आमे माने होउछन्ते मनीष भगवान सृष्टि रे सबुठारु भल सबुठारु उत्तम सबुठारु बुद्धिमान सबुठारु विवेकवान जीव हुए तो भगवान जेतेबेले मनीष को सृष्टि करितिले सेतेबेले उत्कलर व्यास जगन्नाथ दास भाषा रे श्रीमद भागवतर बाणी अनुसार मनीष देहे दिव्य ज्ञान देखी संतोष भगवान भगवान निजे निजे खुशी होते कहे जहा हूँ गोटे सबुठ भल प्राणी सृष्टि कराणी हूँ मनुष्य बा मनीष आए मनीष श्रेष्ठ कहीं श्रेष्ठ कौन पर श्रेष्ठ कहीं कह मनीष गोटे श्रेष्ठ जीव बोली एक खाली मुहूनी एक आम मान मनरे बेले पशुपक्षी मान मनरे भी ये चिंताधारा गोटे काल्पनिक कथा दिने जाग्रत होता कहानी मध्यम शुणा को गला बेले भारी मजा लगे भारी भल लगे थे पशुपक्षी मैंने मेल कर जगत पिता ब्रह्मा को पचारे हे ब्रह्मदेव हे पितामह हे पद्मजनी सृष्टि तो कले कले समस्त आपणकर सृष्टि जड़े जड़े उपादान गोटे गोटे उपादान समस्त सृष्टिकर्ता आपण हेल्ले पातर अंतर कहीं प्रभु कहले कौन पातर अंतर प्रथम हाथी कहला कहला मु हूँ सब बड़ जीव मो द्वारा अनेक कठिन कार्य हो पारे जगतर अन्नदात्री पड़िदात्री गोविंदांग विहारिणी सकल धनर मालिकाणी माँ महालक्ष्मी ठाकुराणी पाखे मुझे आ सत मोर मूल्य बंची बेले जी मला बेले भी अधिका से आम कहू हाथी बंचले लक्षे मले भी लक्षे कहला मो दातर मूल्य भी अनेक तेणु हे मणिमा हे महाभाग हे सृष्टिकर्ता जदि मोर एत महत्व अच्छी तथापि मु माहुत द्वारा बसता स्वीकार करुची माहुतर अंकुश पहार खाऊ तारी कथा मानिक बोल मानिक कम कर मत कहीं श्रेष्ठत्व प्रदान कले ब्रह्मा टिके मुरुकी हसिले आ चुप रही कहे हूँ देखा आउ किए कौन कह गोमाता टे ढाला गाई सनातन धर्मर ये गोटाए मूलपिंड याक आम बहुत मान्यता देचु यार प्रत्येक लोम कूपर देवता यार प्रत्येक जिनस ग्रहणीय क्षीर दही घृत गोमय बा तार मल मूत्र सबको आम व्यवहार करूँ क्षीर तो आम नित्य ग्रहणीय ईश्वर पूजा करने को दरकार पड़े तो प्रथम पंचामृत आ पंचामृत यार सबुजाक जिनस लगे क्षीर लगे दधि लगे घी लगे यज्ञ करने को जीवा तो घीर आवश्यकता अच्छी क्षीर आवश्यकता अच्छी दधि आवश्यकता अच्छी जेकोसी पूजा अर्चना करवा सबुर आवश्यकता अच्छी काया पवित्र करवा शरीर को पवित्र करने को हम पंचगव्य पान करेंगे गोमूत्र प्रस्तुत हे गोमय प्रस्तुत हम पुणी ये गोमय कड़े महालक्ष्मी बास करती गोमय आम जो कृषि उत्पादन करूँ जो धान क्षेत्र धान उत्पादन करूँ जेकोसी फसल उत्पादन करूँ एक उत्कृष्ट सार रूप में व्यवहार कराई सबु प्रकार यार मान्यता अच्छे तेना गोमाता कहला जदि मत एत महान कर मु कहीं ब्रह्मदेव श्रेष्ठ हेबी मु कहीं श्रेष्ठ हेबी ब्रह्मदेव कौन करे समस्त कथा तो शुणुं या परे परे इतर जाति हेले भी इतर प्राणी टे भी कुकुर ढाला कहला ब्रह्मदेव मत भी आपड़ सृष्टि कर ब्रह्मा कहले हाँ ना देखु मु मनीषर बहुत उपकार करुच्ची गोमाता हुए तो कथा कहले
କିନ୍ତୁ ଗୋମାତା ତାଙ୍କ ପରିଣତିର କଥାଟା କହିଲେନି। ଯେତେବେଳେ ଗୋମାତାଙ୍କର ବୟସ ହୋଇଯାଉଛି ସେତେବେଳେ ଏ ମଣିଷ ତାଙ୍କୁ ହତାଦର କରୁଛି, ତାଙ୍କୁ ଆଦର କରୁନି, ଏତେ ଲାଭ ତାଙ୍କ ପାଖରୁ ଉଠାଉଛି, ଏତେ ପ୍ରକାର ବ୍ୟବହାର କରୁଛି କିନ୍ତୁ ତଥାପି ହତାଦର କରୁଛି, ଏପରିକି ଗୋଟେ ଖାଇବାକୁ ବି ଦେଉନି, ଏତେ ନିଷ୍ଠୁର। ଆଉ ମୁଁ ଦେଖନ୍ତୁ, ମୁଁ ବି ମଣିଷର ସେବା କରୁଛି, ତା ଘର ଜଗୁଛି, ମୋର କିଛିଟା ଆଘ୍ରାଣ ଶକ୍ତି ଆପଣ ମୋତେ ଦେଇଛନ୍ତି ବୋଲି ସେ ଆଘ୍ରାଣ ଶକ୍ତି ବଳରେ ହୁଏତ ମୁଁ ସାହାଯ୍ୟ କରୁଛି ତାକୁ, ମୋ ଦ୍ୱାରା ସାହାଯ୍ୟ ନେଇକରି କେଉଁଠି ଚୋର ଧରୁଛି, କେଉଁଠି ଭଲ ଭଲ ଜାଗାରେ ମୋତେ ଲଗାଉଛି, ଯେମିତିକି ସନ୍ଧାନ କରିବାକୁ ଦରକାର ପଡ଼ିଲେ ମୋତେ ହିଁ ନେଇ ଲଗାଉଛି। ଏତେ ସବୁ କଲାପରେ ବି ମୋତେ ଦୂର ଦୂର ମାର ମାର କରୁଛି, ତା ଘର ଟିକିଏ ପୁରେଇ ଦେଉନି, ଘର ଦୁଆର ମୁହଁରୁ ମୋତେ ବାଡ଼େଇକରି ଗୋଡ଼ଉଛି। ବ୍ରହ୍ମଦେବ କହିଲେ, ହଁ ତା ବି ସତ, ବିଲେଇଟିଏ ଥିଲା, ବିରାଡ଼ି କହିଲା, ମୋତେ ତ ଅଶୁଭରେ ଗଣିଛି, ପୁଣି ତାଠୁ ସବୁଠୁ ବଡ଼ ମଙ୍ଗଳ କାମ ମୁଁ କରୁଛି, ଶସ୍ୟ ଆଣିକରି ଶସ୍ୟ ଗୋଦାମ ଘରେ ରଖୁଛି, ଯେଉଁଠି ମୂଷା ସବୁ ଖାଇକରି ତା ଗୋଦାମ ଖାଲି କରିଦିଅନ୍ତା ସେ ଜାଗାରେ ମୁଁ ସେ ମୂଷାକୁ ମାରିକରି ତାକୁ ଶସ୍ୟ ଗୁଡ଼ାକୁ ବି ରକ୍ଷା କରୁଛି, ତଥାପି ସେ ମୋତେ ଆଦର କରୁନି, ଟିକିଏ କ'ଣ ଯଦି ଭୁଲ ଭାଲ କରିଦେଉଛି ମାଡ଼। ତେଣୁ ଏତେ ସବୁ ପରେ ବ୍ରହ୍ମଦେବଙ୍କ ପାଖରେ ସମସ୍ତେ ଅଭିଯୋଗ କରିସାରିଲେ। କରିସାରିଲା ପରେ ବ୍ରହ୍ମଦେବ କହିଲେ, ଆର ମୂଳ କଥାଟା କ'ଣ ମୋତେ କୁହ, ନା ଆପଣ ମଣିଷକୁ ଶ୍ରେଷ୍ଠତା ଦେଇଛନ୍ତି। ବ୍ରହ୍ମଦେବ କହିଲେ, ହଁ ସେଇଟା ସତ, ମଣିଷକୁ ଶ୍ରେଷ୍ଠତା ଦେଇଛି। ଏତେ ସବୁ ପରେ ବ୍ରହ୍ମଦେବ କହିଲେ, ମଣିଷର ଆହାର, ତୁମର ଆହାର, ମଣିଷ ଖାଦ୍ୟ ଖାଉଛି, କହିଲେ ହଁ ତୁମେ ଖାଦ୍ୟ ଖାଉଛ, କିନ୍ତୁ ତା ଭିତରେ ଭିନ୍ନତା ଅଛି, ପଶୁମାନେ କିନ୍ତୁ ମାନିଲେନି, କହିଲେ ଦେଖନ୍ତୁ ଭିନ୍ନତା ଥାଇପାରେ, ସେଇଥିପାଇଁ ତ ଆମେ ପଶୁ ସିଏ ମଣିଷ, ଯଦି ମଣିଷ ହିସାବରେ ତା'ର ଖାଦ୍ୟଟା ଭିନ୍ନ ସେଥିରେ ଆମର କିଛି ମନ ଦୁଃଖ କରିବାର ନାହିଁ, ଆମେ ଆମ ଖାଦ୍ୟ ଖାଉଛୁ, ସେ ବି ତ ଖାଦ୍ୟ ଖାଉଛି ନା, ସେ ଖାଦ୍ୟ ତ ଖାଉଛି। କହିଲେ ମଣିଷ ନିଦ୍ରା ଗଲାବେଳେ ହୁଏତ ଘର ଭିତରେ ଯାଉଛି, ସୁନ୍ଦର ଭାବରେ ତୁଳିତଳ୍ପ ଶଯ୍ୟା ଉପରେ ଶୋଉଛି। କହିଲେ ଠିକ୍ ଅଛି, ଆପଣଙ୍କ କହିବା କଥା ଠିକ୍, କିନ୍ତୁ ଆମର ବି ନିଦ୍ରା, ତା'ର ବି ନିଦ୍ରା, ଆମେ ବି ଶୋଉଛୁ, ସେ ବି ଶୋଉଛି, ହୁଏତ ଆମେ ଛିଡ଼ା ହୋଇକରି କେତେବେଳେ ଶୋଇପଡ଼ୁଛୁ, ସେ ହୁଏତ ତା ଘର ଭିତରେ ଶୋଉଛି, ଏଇ ତ ଫରକ, କିନ୍ତୁ ସିଏ ଶୋଉଛି ଆମେ ଶୋଉଛୁ। ବ୍ରହ୍ମଦେବ କହିଲେ, ହଁ ତା ବି ଠିକ୍। ତାପରେ ଆସିଲା ଭୟ, କହିଲେ ଦେଖନ୍ତୁ ଭୟ ମଣିଷର ବି ଅଛି, ଆମର ବି ଅଛି, ଆମକୁ ବାଡ଼ିଟେ ଉଞ୍ଚେଇଲେ ଆମେ ଭୟ କରିକି ପଳାଇ ଯାଉଛୁ, ଟେକା ପଥର ଫପାଡ଼ିଲେ ଆମେ ଭୟରେ ପଳାଇ ଯାଉଛୁ, କି ହାତୀ କହିଲା ମୋତେ ନିଆଁ ଦେଖେଇଲେ ମୁଁ ଭୟରେ ପଳାଇ ଯାଉଛି, ମଣିଷ ପାଖରେ ବି ଭୟ ଅଛି, ମଣିଷ ତ ଆମକୁ ଭୟ କରୁଛି। ବ୍ରହ୍ମା କହିଲେ, ତା ବି ଠିକ୍, ଆହାର ଗଲା, ନିଦ୍ରା ଗଲା, ଭୟ ଗଲା, ଆସିଲା ବଂଶ ବୃଦ୍ଧିର କଥା ମୈଥୁନ। କହିଲେ ବଂଶବୃଦ୍ଧି ମଣିଷ ବି କରୁଛି, ଆମେ ବି କରୁଛୁ, ସେଥିରେ ବି ତ କୌଣସି ତ୍ରୁଟି ନାହିଁ, ବଂଶବୃଦ୍ଧି ସବୁ ଜୀବଙ୍କର ହେଉଛି, ହାତୀର ହାତୀ ଛୁଆ ଜନ୍ମ ହେଉଛି, ଗୋମାତା ପାଖରୁ ଗୋମାତାର ଅବିକଳ ପ୍ରତିରୂପ ବାଛୁରୀଟିଏ ଜନ୍ମ ହେଉଛି, କୁକୁର ପାଖରୁ କୁକୁର ଛୁଆ ଜନ୍ମ ହେଉଛି, ସମସ୍ତଙ୍କ ପାଖରୁ ବିଲେଇ ପାଖରୁ ବିଲେଇ ଛୁଆ ଜନ୍ମ ହେଉଛି। କହିଲେ ମଣିଷ ପାଖରୁ ସେମିତି ମଣିଷ ଛୁଆ ଜନ୍ମ ହେଉଛି, ସେଥିରେ କ'ଣ ଅଛି, ଯଦି ଆମର ଆହାର ଅଛି, ଆମର ନିଦ୍ରା ଅଛି, ଆମର ଭୟ ଅଛି, ଆମର ମୈଥୁନ ଅଛି, ତା ପାଖରେ ବି ଆହାର ନିଦ୍ରା ଭୟ ମୈଥୁନ ସବୁ ଅଛି, ତେଣୁ ମଣିଷ କାହିଁ ପଶୁ ନ ହେବ, ମଣିଷ କାହିଁକି ଶ୍ରେଷ୍ଠ ଜୀବ ହେବ। ଗୋଟେ ଶ୍ଳୋକ ଶୁଣଉଛି, ଶୁଣନ୍ତୁ। ସେଦିନ ହୁଏତ ବ୍ରହ୍ମଦେବ ଉତ୍ତରରେ ଏଇ କଥା କହିଲେ, କହିଲେ ଶୁଣ, ସବୁ କଥା ସତ ଯେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତଦ ପଶୁ ଭି ନରାଣା। କହିଲେ ଇଏ ସବୁ ହୁଏତ ପଶୁ ପ୍ରକୃତି ମଣିଷ ପାଖରେ ଅଛି, ଆଉ ଇଏ ସବୁ ଭିତରେ ମଣିଷ ପଶୁ ଭିତରେ ପ୍ରଭେଦ ତମେ ଦେଖି ପାରୁନ ସିନା, କିନ୍ତୁ ମଣିଷ ପାଖରେ ଗୋଟେ ମୁଖ୍ୟ ପ୍ରଭେଦ ଅଛି। କହିଲେ କ'ଣ, କହିଲେ ବିବେକ ଏକ ହି ତେଷାମ ଅଧିକମ୍ ବିଶେଷ ଧର୍ମେଣ ହି ନା ପଶୁ ଭି ନରାଣା। ଏତିକି ଯେତେବେଳେ କହିଦେଲେ ବୁଝିପାରିଲେନି ପଶୁ ଗୁଡ଼ାକ, କହିଲେ କ'ଣ ଆଉ ଥରେ କୁହନ୍ତୁ। କହିଲେ ବିବେକ ଏକ ହି ତେଷାମ ଅଧିକମ୍ ବିଶେଷ ଧର୍ମେଣ ସମାନା ପଶୁ ଭି ସମାନା। କହିଲେ ଇଏ ମଣିଷ ପାଖରେ ଗୋଟେ ବିବେକ ବୋଲିକିରି ଗୋଟେ ବସ୍ତୁ ଅଛି, ବିବେକ ବୋଲିକିରି ଗୋଟେ ଜିନିଷ ଅଛି, ଯେଉଁ ବିବେକ ଆଉ ବୁଦ୍ଧି ବଳରେ ଇଏ ମଣିଷ ଅନେକ କିଛି କରିପାରେ, ସକଳ ଜଗତକୁ ତା ବଶ ସ୍ୱୀକାର କରିବା ପାଇଁ ବାଧ୍ୟ କରିଦିଏ। ତମେ କହୁଛ ନା ହାତୀ ତମକୁ ଅଙ୍କୁଶ ପ୍ରହାର କରିକିରି ବଶତା ସ୍ୱୀକାର କରୁଛ ନା କରୁନ, କହିଲେ ହଁ କରୁଛି। କୁକୁର ତମେ କରୁଛ ନା ନାହିଁ, ନା କରୁଛି। ବିଲେଇ ମଧ୍ୟ ବଶତା ସ୍ୱୀକାର କରୁଛି, ଗୋମାତା ମଧ୍ୟ ବଶତା ସ୍ୱୀକାର କରୁଛି। କହିଲେ ତା ପାଖରେ ବିବେକ ଅଛି ଆଉ ବୁଦ୍ଧି ଅଛି ଆଉ ଧର୍ମ ମାର୍ଗରେ ଚାଲୁଛି। ହଠାତ୍ ପ୍ରଶ୍ନ ଆସିଲା ପଶୁମାନଙ୍କ ଭିତରୁ,
କହିଲେ ଯଦି ବିବେକ ବୁଦ୍ଧି ଆଉ ଏ ଧର୍ମ ନଥାନ୍ତା ନା ପଶୁ ସାଙ୍ଗରେ ସମାନ। ତେଣୁ ହେ ଦିବ୍ୟ ଆତ୍ମନ୍ କହିବାର କଥା ହେଉଛି ଏଇଆ, ମଣିଷ ଶ୍ରେଷ୍ଠ ଜୀବ, ଏଇଥିପାଇଁ ମଣିଷ ଶ୍ରେଷ୍ଠ ଜୀବ, ତା ପାଖରେ ବିବେକ ଅଛି, ତା ପାଖରେ ବୁଦ୍ଧି ଅଛି, ଆଉ ତା ପାଖରେ ଧର୍ମ ଧାରଣ କରିବାର ଶକ୍ତି ଅଛି। ତେଣୁ ଇଏ ବିବେକ ବୁଦ୍ଧି ଆପଣଙ୍କୁ ଭଗବାନ ଦେଇଛନ୍ତି, ଭଗବାନଙ୍କର ପ୍ରଦତ୍ତ ଦାନ। ଯେଉଁ ବିବେକ ବୁଦ୍ଧିକୁ ଆପଣମାନେ ପାଇଛନ୍ତି ସେ ବିବେକ ବୁଦ୍ଧିକୁ ସଠିକ୍ ମାର୍ଗରେ ଲଗାନ୍ତୁ। ଆପଣ ବିବେକହୀନ ହୋଇଗଲେ ପଶୁ ସାଙ୍ଗରେ ସମାନ ହୋଇଯିବେ, ବୁଦ୍ଧିହୀନ ହେଲେ ପଶୁ ସାଙ୍ଗରେ ସମାନ ହୋଇଯିବେ, ଏକଥା ଶାସ୍ତ୍ର କହିଛି, ମୁଁ କହୁନି। ତେଣୁ ସେଇ ଯେଉଁ ବିବେକ ଅଛି, ଯେଉଁ ବୁଦ୍ଧି ଅଛି, ସେ ବିବେକ ବୁଦ୍ଧିକୁ ସଠିକ୍ ଭାବରେ ନିୟୋଜନ କରନ୍ତୁ, ଯେମିତିକି ଆପଣଙ୍କର କାର୍ଯ୍ୟ ପଶୁତୁଲ୍ୟ ନ ହୋଇଯାଉ। ମଣିଷ ଶ୍ରେଷ୍ଠ ଜୀବ, ତା'ର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରନ୍ତୁ। ବିବେକ ବୁଦ୍ଧି ବଳରେ ସକଳ ଜଗତ କେମିତି ଆପଣଙ୍କ କର୍ମକୁ ପ୍ରଶଂସା କରିବ, ଆପଣଙ୍କୁ ଶ୍ରଦ୍ଧା କରିବ, ସମ୍ମାନ ଜଣାଇବ, ସେଇ ମାର୍ଗରେ ମାର୍ଗୀ ହୁଅନ୍ତୁ। ଏବଂ ପ୍ରତ୍ୟେକଟି ପରିବାରରେ ଇଏ ବିବେକ ବୁଦ୍ଧିକୁ ପରିମାର୍ଜିତ କରିବା ପାଇଁ ପରିବାରର ଭବିଷ୍ୟତ ଶିଶୁମାନଙ୍କୁ ମଧ୍ୟ ଏଇ କଥା ଶିକ୍ଷା ଦିଅନ୍ତୁ। ଇଏ ହେଉଛି ଆଜିର ଦିବ୍ୟବାଣୀର ଇଏ ମହତ କଥା, ଆଉ ସେଇ ମହତ କଥା ମାଧ୍ୟମରେ ଆପଣମାନେ ହୁଏତ ଶିଖିଲେ ମନୁଷ୍ୟକୁ କାହିଁକି କହନ୍ତି ଶ୍ରେଷ୍ଠ ଜୀବ ବୋଲି। ଶ୍ଳୋକଟିଏ ଶୁଣେଇଲି, ସବୁ ହୁଏତ ପଶୁମାନଙ୍କ ସହିତ ସମାନ ହୋଇଥାଇ ପାରେ, ଆହାର, ନିଦ୍ରା, ଭୟ, ମୈଥୁନ, କିନ୍ତୁ ବୁଦ୍ଧି ଆଉ ବିବେକ ଆଉ ଧର୍ମ, ଏ ତିନୋଟି ଜିନିଷ ମଣିଷକୁ ପଶୁଠାରୁ, ସକଳ ସମାଜଠାରୁ ପୃଥକ କରିଥାଏ। ସେଇଥିପାଇଁ ଏ ଦିବ୍ୟ ଜ୍ଞାନକୁ ମଣିଷ ଭିତରେ ଦେଖିକରି ସେଦିନ ହୁଏତ ଭଗବାନ ଆତ୍ମସନ୍ତୋଷ ପରିପ୍ରକାଶ କରିଥିଲେ। ଆଉ ଭଗବାନ ଯେଉଁଠି ଖୁସି ହୋଇଥିଲେ, ଯେଉଁ ଆତ୍ମସନ୍ତୋଷ ପରିପ୍ରକାଶ କରିଥିଲେ, ସେ ଭଗବାନଙ୍କର ଖୁସି ହେବାର ମାର୍ଗରେ ଆପଣମାନେ ମାର୍ଗୀ ହୁଅନ୍ତୁ। ଇଏ ହେଉଛି ଆଜିର ଦିବ୍ୟବାଣୀର ସନ୍ଦେଶ, ସମୟର ଇଙ୍ଗିତ। ଆଜି ହୁଏତ ସମୟ ବତେଇଲାଣି ଦିବ୍ୟବାଣୀକୁ ଏଇଠି ରଖିବା ପାଇଁ, ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କଥା, ନୂଆ ତତ୍ତ୍ୱ, ନୂଆ ବସ୍ତୁକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବୁ ଦିବ୍ୟବାଣୀ। ସେଇ ଭଲ ପାଇବା ଥାଉ, ଆଉ ବିଶ୍ୱାସର ସହିତ ଦର୍ଶନ କରୁଥାନ୍ତୁ ଦିବ୍ୟବାଣୀ।